ସାଇରାମ। ଆପଣମାନେ ଦେଖିଲେ ତ ଆଜି ବିଜେଡି ବିଜେପିର କି ମଧୁଚନ୍ଦ୍ରିକା ଚାଲିଛି। ଦିନରେ ଲଣ୍ଠନ ଦେଖେଇଲେଣି ବିଜେପି ଆମକୁ। ତାଙ୍କର ଭାଇ ଭାଇ ସମ୍ପର୍କ, ଆମକୁ କହୁଛନ୍ତି ଆମେ ତାଙ୍କ ବିରୁଦ୍ଧରେ ଅଛୁ। ଆଜି ରାଲି କଲୁ, କାଲି ଆସେମ୍ବଲି ଘେରାଉ କଲୁ, କାଲି ଅମକ ମନ୍ତ୍ରୀଙ୍କ ଘେରାଉ କରିବୁ, ପଦଯାତ୍ରା କରୁଛୁ, ତାଙ୍କ ମନ୍ତ୍ରୀଙ୍କ ଘେରାଉ କରିବୁ। ଏଇଟା ସବୁ ପ୍ରହସନ। ଯଦି ବିଜେପିର ଯେଉଁ ବାବୁ ଏ ଆଇଡ଼ିଆ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଖୋଜିବାକୁ, ସେଇଟା ଗୋଟେ ଭଲ ଆଇଡ଼ିଆ। ଯେଉଁଟା ଯିଏ ଭଲ କରିଛି, ଆମେ ତାକୁ ଭଲ ବୋଲି ମାନିବା। ଭଲ ଆଇଡ଼ିଆ। ତ ବିରୋଧଟାକୁ ରାସ୍ତା ଉପରେ ହେବାର ଥିଲା, ବିରୋଧ ତାଙ୍କ ଘର ଆଗରେ ହେବାର ନଥିଲା। ସେ ଜଣେ ମୁଖ୍ୟମନ୍ତ୍ରୀ, ଘରେ ତ ଥିବେ। ଯଦି ତାଙ୍କୁ ଖୋଜିବାକୁ ଗଲେ ଆଉ ତାଙ୍କୁ ପାଇଗଲେ, ଯଦି ପାଇଗଲେ, ମୁଖ୍ୟମନ୍ତ୍ରୀ ଖୋଜୁଥିଲେ ପାଇଗଲେ, ଭଲ କଥା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହଜିଯିବେ, ଆମେ ପାଇବେନି? କିନ୍ତୁ ପାଇଗଲେ, ତାଙ୍କୁ ଡାକିଲେନି। ଆସେମ୍ବଲି ଚାଲୁଛି, ଆସେମ୍ବଲିକି ଆସନ୍ତୁ। ଆଉ ତାଙ୍କ ଘର ଭିତରେ ଯାଇକି ଆସେମ୍ବଲି କରିବାର ମାନେ କ'ଣ? ଏଇଟା ଗୋଟେ ସବୁତକ ପିପିଲି ଇଲେକ୍ସନ୍ ଆଗକୁ ଆସୁଛି, ଇଏ ସବୁ ପ୍ରହସନ କରିକି ଏସବୁ ଜିନିଷ କରିଛନ୍ତି। ଓଡ଼ିଶାବାସୀଙ୍କୁ ବିଜେପି ବିଜେଡ଼ି ଭାଇ ଭାଇ ହେଇକିରି ଦିନରେ ଡିବିରି ଦେଖିଲେଣି। ଆଉ ଯେଉଁ ବନ୍ଧୁ ଏଇଟାକୁ ଆଇଡ଼ିଆ ଦେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ମୁଁ ତ ଜାଣିନି କିଏ ଆଇଡ଼ିଆ ଦେଇଛନ୍ତି। ଯେଉଁ ଏମଏଲଏ ମହାଶୟ ହୁଅନ୍ତୁ ବା ତାଙ୍କ ଦଳର ସଭାପତି ହୁଅନ୍ତୁ, ଯିଏ ବି ଦେଇଛନ୍ତି, ତାଙ୍କୁ ବାବା ତାଙ୍କ କଣ୍ଠରେ ବିଜେ ହେଲେ ଗୋଟେ ଭଲ ଆଇଡ଼ିଆ ଏଇଟାକୁ ଦେଲେ। କାରଣ ଇଏ ଏଇ ଯେଉଁ କାମ କଲେ, ଓଡ଼ିଶାବାସୀ ଜାଣିଦେଲେ ଯେ ଆଙ୍କ ସମ୍ପର୍କଟା କ'ଣ। ଯଦି ପାଇଲେ ତମେ ଡାକିକି ଆଣିପାରିଥାନ୍ତ। ଚାଲନ୍ତୁ, ଆମେ ଆସେମ୍ବଲି ଆପଣଙ୍କୁ ପାଉନଥିଲୁ, ଚାଲନ୍ତୁ ଆମେ ଆସେମ୍ବଲିରେ ବସି ଡିସ୍କସନ୍ କରିବା। ଆସେମ୍ବଲି ଏତେ ଟଙ୍କା ଖର୍ଚ୍ଚ କରି, ଓଡ଼ିଶା ଲୋକଙ୍କର ଏତେ ଟଙ୍କା ଖର୍ଚ୍ଚ କରି ଆସେମ୍ବଲି ହେଉଛି, ଆପଣ ଯାଇକି ତାଙ୍କ ଘରେ ବସିକି କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ଏଇଟା କେବେ ବି ଠିକ୍ ଜିନିଷ ନୁହେଁ ମୋ ମତରେ। ଏଇଟା ମୋର ବ୍ୟକ୍ତିଗତ ମତ। ଏବେ ବି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ତାଙ୍କ ମଧୁଚନ୍ଦ୍ରିକା। ଆଉ ଯେଉଁ କହୁଛନ୍ତି କଂଗ୍ରେସ ବିଜେଡ଼ି ମିଶିକି ଅଛି, କିଏ କ'ଣ ମିଶିକି ଅଛି, ଆଠୁ ଅଧିକା କିଛି କୁହାଯାଇ ନପାରେ। ଏବେ ବି ମଧ୍ୟ ସୁଧୁରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ଇଏ ଦିନେ ବି ଆମ ଅନ୍ଧାର କରିକି ଦେଖିବେ ବିଜେଡ଼ି ବିଜେପି ଭାଇ ଭାଇ। ନମସ୍କାର।